ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହରେ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ରାଜଗଙ୍ଗପୁର ବିଡିଓ ଅକ୍ଷ ବାଗ ତହସିଲଦାର ଜଗବନ୍ଧୁ ମଲ୍ଲିକ ପୌର ନିର୍ବାହୀ ଅଧିକାରୀ ଭିକ୍ଟର ସୋରିନ ବିଓ ସରିତା ସୋରେନିଆ ଫରେଷ୍ଟ ରେଞ୍ଜର ସିଡିପିଓ ଟାଟା ପାୱାରର ମୁଖ୍ୟ ଇଞ୍ଜିନିୟରଙ୍କ ସହିତ ବିଭିନ୍ନ ବିଭାଗର ସରକାରୀ ପଦାଧିକାରୀ ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ। ଏହି ଅଭିଯୋଗ ଶୁଣାଣିରେ ଆସିଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ ସୁଭଦ୍ରା ଯୋଜନାରେ ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ ଅଯଥାରେ ଲୋକଙ୍କୁ ହଇରାଣ କରୁଥିବା, ଗାଁମାନଙ୍କରେ ପାନୀୟ ଜଳ ସମସ୍ୟା ଓ ରାସ୍ତାଘାଟ ମୁଖ୍ୟ ଅଭିଯୋଗ ରହିଥିଲା। ଆମେ ସମସ୍ତଙ୍କ ପାଇଁ ଆମର ଗୋଟେ ଭିଜନ ହିସାବରେ ଆମେ ପ୍ଲାନ୍ କରୁଛନ୍ତି କି ସମସ୍ତଙ୍କ ପାଇଁ ମାନେ ପୁରା ସୁନ୍ଦରଗଡ଼ବାସୀଙ୍କ ପାଇଁ ଆମର ଯେତେ ବି ତାଙ୍କ ଗ୍ରିଭାନ୍ସ ଅଛି ସେସବୁ ରିଜଲ୍ଭ କରିବାର ଆମେ ଚେଷ୍ଟା କରିବୁ। ଆର୍ ଯେଉଁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ସ୍କିମ୍ ଅଛି ସେଠି କେମିତି ଆମର ସୁନ୍ଦରଗଡ଼ର ଯେଉଁ ବାସୀ ଅଛନ୍ତି ସେମାନେ କେମିତି ତାଙ୍କର ଇନଭଲ୍ଭମେଣ୍ଟ ହେବ, କେମିତି ସେମାନେ ସମସ୍ତ ତା'ର ବେନିଫିଟ୍ ପାଇବ, ଏହା ଉପରେ ଆମର ବେଶୀ ଗୁରୁତ୍ୱ ରହିବ। ଯେଉଁ ଆମେ କହୁଛନ୍ତି ମୌଳିକ ଅଧିକାର ଶିକ୍ଷା ହେଲା, ଶିକ୍ଷାରେ ହେଲା, ସ୍ୱାସ୍ଥ୍ୟ, ପିଇବା ପାଣି, ରାସ୍ତା, ଏସବୁ କ୍ଷେତ୍ରରେ ପ୍ରଶାସନ ସବୁ କ୍ଷେତ୍ରରେ କାମ କରିବ ଆର୍ ସମସ୍ତଙ୍କୁ ମିଶିକି କାମ କରିବ। ରାଜଗାଙ୍ଗପୁରରୁ ଦଶରଥ ପଢ଼ଙ୍କ ରିପୋର୍ଟ, ଏ1 ଓଡ଼ିଶା।